ଆସନ୍ତୁ, ଆଜି ଗୋଟେ ବହୁତ ପୁରୁଣା ଆଉ ବେଶ ଜଣାଶୁଣା କାହାଣୀ ବିଷୟରେ କଥା ହେବା। ଏଇଟା ଏକ ସାଧାରଣ ଯାତ୍ରାର କାହାଣୀ, ଜଣେ ବାପା, ତାଙ୍କ ପୁଅ ଆଉ ଗୋଟେ ଘୋଡ଼ାକୁ ନେଇ, ଆଉ ହଁ, ସେମାନଙ୍କୁ ଦେଖୁଥିବା ଏଇ ଦୁନିଆକୁ ନେଇ। ତେବେ ଆରମ୍ଭରୁ ହିଁ ଗୋଟେ ବଡ଼ ପ୍ରଶ୍ନ, କ'ଣ ସତରେ ଏମିତି କିଛି କରିହେବ ଯେଉଁଥିରେ ସମସ୍ତେ ଖୁସି ହେବେ? ଏହି ଗୋଟିଏ ପ୍ରଶ୍ନ ଉପରେ ହିଁ ଆମର ପୁରା କାହାଣୀଟା ଆଗକୁ ବଢ଼ିବ। କାହାଣୀର ଆରମ୍ଭ ବହୁତ ସରଳ। ଜଣେ ବାପା ଆଉ ତାଙ୍କ ପୁଅ ଗୋଟେ ଘୋଡ଼ାକୁ ଧରି ବଜାର ଯିବା ପାଇଁ ବାହାରିଲେ। ସବୁକିଛି ଦେଖିବାକୁ ବହୁତ ସାଧାରଣ ଲାଗୁଥିଲା। କିନ୍ତୁ ଯେମିତି ହିଁ ସେମାନେ ଲୋକଙ୍କ ସାମ୍ନାକୁ ଆସିଥିଲେ, ପ୍ରକୃତ ଖେଳ ସେଇଠୁ ଆରମ୍ଭ ହେଲା। ଚାଲନ୍ତୁ ଦେଖିବା କେମିତି ସେମାନଙ୍କର ପ୍ରତ୍ୟେକ ପଦକ୍ଷେପକୁ ନେଇ ଲୋକଙ୍କର ପ୍ରତିକ୍ରିୟା ବଦଳୁଥିଲା। ତ ପ୍ରଥମେ ସେମାନେ କ'ଣ କଲେ? ସେମାନେ ଭାବିଲେ ଯେ ଘୋଡ଼ାଟାକୁ କଷ୍ଟ ନ ଦେଇ ଦୁହେଁ ତା ପାଖେ ପାଖେ ଚାଲି ଚାଲି ଯିବା। ଏଇଟା ଏକ ଭଲ ନିଷ୍ପତ୍ତି ଭଳି ଲାଗୁଥିଲା, ନୁହେଁ କି? କିନ୍ତୁ ଲୋକେ କ'ଣ କହିଲେ ଜାଣିଛନ୍ତି? ସେମାନେ କହିଲେ, "ଆରେ, ଏ ମୂର୍ଖମାନଙ୍କୁ ଦେଖ, ଏତେ ସୁନ୍ଦର ଘୋଡ଼ାଟେ ଅଛି ଆଉ ଏମାନେ ଚାଲୁଛନ୍ତି।" ବାସ୍, ପ୍ରଥମ ନିଷ୍ପତ୍ତି ଉପରେ ସମାଲୋଚନା ଆରମ୍ଭ ହୋଇଗଲା। ଆଚ୍ଛା, ଲୋକଙ୍କ କଥା ଶୁଣି ସେମାନେ ଭାବିଲେ, ଠିକ୍ ଅଛି, ନିଷ୍ପତ୍ତି ବଦଳାଇ ଦେବା। ତେଣୁ ବାପା ନିଜ ପୁଅକୁ ଘୋଡ଼ା ଉପରେ ବସେଇଦେଲେ ଆଉ ନିଜେ ଚାଲିବାକୁ ଲାଗିଲେ। ଭାବିଲେ, ଏଥର ତ ସମସ୍ତେ ଖୁସି ହେବେ। କିନ୍ତୁ ନା, ଏଥର ଲୋକେ କହିଲେ, "ଦେଖ ସେ ଅଭଦ୍ର ପିଲାଟାକୁ, ନିଜେ ରାଜକୁମାର ଭଳି ବସିଛି ଆଉ ବିଚାରା ବୁଢ଼ା ବାପାଟା ତଳେ ଚାଲୁଛି।" ଏଥର ଟାର୍ଗେଟରେ ଥିଲା ସେହି ଛୋଟ ପିଲା ବି। ଏକଥା ଶୁଣି ସେମାନେ ପୁରା ଦ୍ୱନ୍ଦ୍ୱରେ। ପୁଣି ଥରେ ସେମାନେ ନିଜର ନିଷ୍ପତ୍ତି ବଦଳେଇଲେ। ଏଥର ବାପା ଘୋଡ଼ା ଉପରେ ବସିଲେ ଆଉ ପୁଅ ଚାଲିଲା। ସେମାନେ ଭାବିଲେ, ହଉ, ବୋଧହୁଏ ଏଇଟା ହିଁ ଠିକ୍ ହେବ। କିନ୍ତୁ ଅନୁମାନ କରନ୍ତୁ କ'ଣ ହେଲା? ଠିକ୍ ସେଇଆ, ଲୋକଙ୍କର ମତ ପୁଣି ବଦଳିଗଲା। ସେମାନେ କହିଲେ କି ନିର୍ଲଜ୍ଜ ବୁଢ଼ା ଲୋକଟେ, ନିଜେ ଆରାମରେ ବସିଛି ଆଉ ଛୋଟ ପିଲାଟାକୁ ଚଲାଉଛି। ଏଥର ସମାଲୋଚନା ବାପାଙ୍କ ପାଇଁ ଥିଲା। ଶେଷରେ ପୁରାପୁରି ହାରିଯାଇ ସେମାନେ ଗୋଟେ ଶେଷ ଉପାୟ ବାହାର କଲେ। ସେମାନେ ଭାବିଲେ, ଚାଲ ଦୁହେଁ ଯାକ ଘୋଡ଼ା ଉପରେ ବସି ପଡ଼ିବା, ତାହେଲେ କେହି କିଛି କହିବେନି। କିନ୍ତୁ ଏହାର ଫଳ ଉଲ୍ଟା ହେଲା। ଲୋକେ କହିଲେ, "ଛି ଛି, କେତେ ନିର୍ଦ୍ଦୟ ଲୋକ ଏମାନେ, ବିଚାରା ଜୀବଟା ଉପରେ ଦୁଇ ଦୁଇଟା ଲୋକ ବସିଛନ୍ତି।" ଏଥର ସେମାନଙ୍କୁ ପଶୁ ପ୍ରତି ନିଷ୍ଠୁର କୁହାଗଲା। ତେବେ ଏଥିରୁ କ'ଣ ଜଣାପଡ଼ୁଛି? ଏଇଟା ଏମିତି ଗୋଟେ ପଜଲ୍ ଯେଉଁଥିରେ ଯିଏ ଯାହା ବି କରୁନା କାହିଁକି, ସମାଲୋଚନା ତ ନିଶ୍ଚିତ ମିଳିବ। ଚାଲନ୍ତୁ, ଏଇ ଟେବୁଲକୁ ଟିକେ ଭଲ ଭାବରେ ଦେଖିବା। ଯେତେବେଳେ ଦୁହେଁ ଚାଲିଲେ, ସେମାନଙ୍କୁ କୁହାଗଲା ମୂର୍ଖ। ଯେତେବେଳେ ପୁଅ ବସିଲା, ତାକୁ କୁହାଗଲା ଅଭଦ୍ର ପିଲା। ଯେତେବେଳେ ବାପା ବସିଲେ, ସେ ହେଇଗଲେ ନିର୍ଲଜ୍ଜ ବ୍ୟକ୍ତି। ଆଉ ଶେଷରେ ଯେତେବେଳେ ଦୁହେଁ ବସିଲେ, ତାଙ୍କୁ କୁହାଗଲା ନିର୍ଦ୍ଦୟୀ ଲୋକ। ମାନେ କୌଣସି ବି ପରିସ୍ଥିତିରେ ସେମାନେ ଠିକ୍ ନଥିଲେ। ଏଇ ଯୋଉ ପରିସ୍ଥିତି ନା, ଏହାକୁ ହିଁ କୁହାଯାଏ ପ୍ଲିଜର୍ସ ପ୍ୟାରାଡକ୍ସ। ଅର୍ଥାତ୍ ଯେତେବେଳେ ଜଣେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରେ, ଶେଷରେ ସେ କାହାକୁ ବି ଖୁସି କରିପାରେନି। ତାହେଲେ ଏତେ ସବୁ ଘଟଣା ପରେ ଏହି କାହାଣୀରୁ ପ୍ରକୃତ ଶିକ୍ଷା କ'ଣ ମିଳୁଛି? ଚାଲନ୍ତୁ ତା ଉପରେ ନଜର ପକାଇବା। ଏହି କାହାଣୀର ସବୁଠୁ ବଡ଼ ବାର୍ତ୍ତା ହେଉଛି ଏଇଟା: ଦୁନିଆର କାମ ହିଁ ହେଉଛି କହିବା। ଯଦି ସବୁବେଳେ ସେମାନଙ୍କ କଥାକୁ ଧରି ବସିବା, ତେବେ ନିଜ ଲକ୍ଷ୍ୟରେ ପହଞ୍ଚିବା ଅସମ୍ଭବ। ତେଣୁ ଏହାର ସିଧାସଳଖ ଅର୍ଥ ହେଉଛି, ଆଗକୁ ବଢ଼ିବାର ପ୍ରକୃତ ରାସ୍ତା ହେଉଛି ସେଇଟା ଯାହାକୁ ଜଣେ ନିଜ ବିବେକ ଆଉ ବିଶ୍ୱାସରେ ନିଜ ପାଇଁ ବାଛିଥାଏ। ଶେଷରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ: ଜଣେ ବ୍ୟକ୍ତିର ଜୀବନଯାତ୍ରାର ନିଷ୍ପତ୍ତି ପ୍ରକୃତିରେ କିଏ ନେଉଛି, ସେ ନିଜେ ନା ତା ଚାରିପାଖର ଲୋକମାନେ? ଏହା ନିଶ୍ଚିତ ଭାବରେ ଏକ ଚିନ୍ତା କରିବାର ବିଷୟ।